जय जगन्नाथ सांग मैंने सका गाधुआ पाधुआ काम सरीगला जीवा ठाकुर पूजा कर ठाकुर पूजा काम सरीगला देखु जी सका एत खरा मारे जे कल 6:30 है लगे जमी 12टा बाजिला देखु बाहर को टे खरा है पूजा सरीगला जी चाह टी बसैया चाह बसईदेव गोटे भात बसैया पिला माने कॉलेज बाहर माछ आनी माछपटे माछ भजा बसई देती आउ गोटे थर हम गोटे पियाज रसुण अदा काटिक थी आलू काटी एपटे माछ भजा बसई
ବିଲେଇ କେମିତି ଦେଖନ୍ତୁ ସେପଟେ ବସିଛି, ସେପଟ ଝରକାରେ ବସିକି ଏପଟକୁ ଚାହିଁ। ଗୋଟେ ମାଛ ଭଜା ବସେଇ ଦେଇଛି, ମସଲା ବାଟିକି ରେଡ଼ି କରିଦେଲି। ମାଛ ଭଜା ସରିଗଲା ସବୁ, ତରକାରୀ ବସେଇଲି, ଆଳୁ ଭାଜିଛି। ଆଳୁ ଭାଜିକି କାଢ଼ି ଦେଇକି ମାଛ ତରକାରୀ ବସେଇଲି। ଆପଣମାନେ ଭାବୁଥିବେ ଏଇ କରେଇଟା ଏତେ କଳା ହେଇଛି, ଏଥିରେ କେବଳ ମାଛ ଭାଜେ, ଆଉ କିଛି କରେନି। ଦେଖନ୍ତୁ ଆଳୁ ଭାଜି ଥୋଇ ଦେଇଛି। ଆଳୁ ପକେଇକି ମସଲା କଷିଦେଲି। ମସଲା କଷା କଷି ସାରିକି ପାଣି ଦେଇଦେଲି। ପାଣି ଦେଇକି ଘୋରେଇ ଦେବା, ଫୁଟିଗଲେ ମାଛ ପକେଇବା। ମାଛ ପକେଇଦେଲି, ଫୁଟିଗଲେ ବନ୍ଦ କରିଦେବା। ରଖିଦେଇଛି ଭଜା। ମାଛ ତରକାରୀ ସରିଗଲା, ଗରମ ମସଲା ପକେଇଲି, ବନ୍ଦ କରିଦେବା।